ଆପଣ ଦେଖିବେ ସମ୍ବିତ ପାତ୍ର କହିଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ତା ପରବର୍ତ୍ତୀ ସମୟରେ ତାଙ୍କ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଏବଂ ମା ସୁଭଦ୍ରା ହେଉଛନ୍ତି ଏମାନଙ୍କର ଏମାନେ ହେଉଛନ୍ତି ତାଙ୍କର ମାନେ ତାଙ୍କ ସହ ତାଙ୍କୁ ତୁଳନା କରିବା। ମୁଁ ଭାବୁଛି ଏମାନଙ୍କୁ ମହାପ୍ରଭୁ କ୍ଷମା କରନ୍ତୁ, ଏମାନେ କ୍ଷମା ମାଗନ୍ତୁ। ସାରା ବିଶ୍ୱରେ ଓଡ଼ିଶାର ନାଁ ଯେଉଁଭଳି ଭାବରେ ବଦନାମ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁ ଏମାନେ ଖେଳଣା ସଜେଇ ଦେଇଛନ୍ତି ତାର ଉତ୍ତର ଜନତା ବହୁତ ଶୀଘ୍ର ଦେବେ। ଦେଖନ୍ତୁ ବାସ୍ତବରେ ଏହା ସତ୍ୟ ଯେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରା ଏ ହେଉଛନ୍ତି ସାରା ବିଶ୍ୱର ପ୍ରତୀକ, ସାରା ବିଶ୍ୱକୁ ଏକତା ରଜରେ ବାନ୍ଧି ରଖିବା ପାଇଁ ଏକ ଆଇଡ଼ିଆ। କିନ୍ତୁ ତାଙ୍କୁ ଅନ୍ୟମାନଙ୍କ ସହ ତୁଳନା କରିବା ମୁଁ ଭାବୁଛି ଏହା ମୂର୍ଖାମୀ ଏବଂ ବୁଦ୍ଧିହୀନ ବ୍ୟକ୍ତିର ପରିଚୟ। ଭଗବାନଙ୍କୁ ନେଇ ରାଜନୀତି କରିବା କେତେ ଦୂର ଠିକ ଲାଗୁଛି? ଭଗବାନଙ୍କୁ ନେଇ କେବେ ହେଲେ ରାଜନୀତି କରିବା କଥା ନୁହେଁ, ଧର୍ମକୁ ନେଇ ଜାତିକୁ ନେଇ କେବେ ରାଜନୀତି କରିବା କଥା ନୁହେଁ। ରାଜନୀତି ସାମାଜିକ ନ୍ୟାୟ ବ୍ୟବସ୍ଥାରେ ହେବା ଦରକାର, ରାଜନୀତି ଦେଶରେ ନୂଆ ନୀତି ତିଆରି କରିବା ପାଇଁ ହେବା ଦରକାର। ରାଜନୀତି ଯଦି ରାହୁଲ ଗାନ୍ଧୀଙ୍କ କଥାକୁ ଯେଉଁଭଳି ଭାବରେ କଦର୍ଥ କରି ତାଙ୍କୁ ହିନ୍ଦୁ ବିରୋଧୀ ବୋଲି ଆଖ୍ୟା ଦିଆଗଲା ଏହା ହେଉଛି ହାସ୍ୟାସ୍ପଦ। ରାହୁଲ ଗାନ୍ଧୀଙ୍କର ଯଦି ପାର୍ଲାମେଣ୍ଟ ଭାଷଣ ଯଦି କିଏ ଶୁଣିଥିବେ ତାହେଲେ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁମାନେ RSS କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ମୋଦିଙ୍କ କଥା କୁହନ୍ତୁ, ଏମାନେ ହିନ୍ଦୁ ନାଁରେ ଯେଉଁଭଳି ହିଂସା କରୁଛନ୍ତି ଏହା ଗ୍ରହଣୀୟ ନୁହେଁ। କାରଣ ଏମାନେ ହିନ୍ଦୁ ନୁହନ୍ତି, ଏମାନେ ହିନ୍ଦୁ ହୋଇଥିଲେ ହିଂସା କରିନଥାନ୍ତେ। ହିନ୍ଦୁ କେବେ ହେଲେ ହିଂସା କରେନି, ହିନ୍ଦୁ ଅହିଂସାରେ ବିଶ୍ୱାସ କରେ। ଆପଣ ଦେଖିବେ ସେ ଏକଥା ମଧ୍ୟ କହିଥିଲେ କି ଯୀଶୁ ଆପଣଙ୍କର ମହାପ୍ରଭୁ ମହାଦେବଙ୍କ କଥା ମଧ୍ୟ କହିଥିଲେ ଏବଂ ସେ ଯୀଶୁଙ୍କ କଥା ମଧ୍ୟ କହିଥିଲେ, ସେ ସମସ୍ତ ଧର୍ମର କଥା କହିଥିଲେ। ସେ କହିଥିଲେ କି ଅଭୟବାଣୀ, ଏଇ ଯେଉଁ ହାତ ଦେଖେଇ ସେ କହିଥିଲେ ଏହା ହେଉଛି ଅଭୟବାଣୀ ମହାପ୍ରଭୁଙ୍କର ଏବଂ ଏ ସଂସାରକୁ ଅଭୟବାଣୀର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଡରମ୍ବତ କୌଣସି ହାଲତରେ ମଧ୍ୟ ଏଇ ଯେଉଁ ଗୋଷ୍ଠୀ ଅଛନ୍ତି RSS କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଯେଉଁମାନେ ହିଂସାରେ ବିଶ୍ୱାସ କରୁଛନ୍ତି ସେମାନେ କେବେ ହେଲେ ହିନ୍ଦୁ ନୁହନ୍ତି ଏବଂ ହିନ୍ଦୁ କେବେ ହେଲେ ହିଂସା କରନ୍ତି ନାହିଁ ଏବଂ ଏମାନଙ୍କୁ କୌଣସି ଭୟ କରିବାର ଆବଶ୍ୟକତା ମଧ୍ୟ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିବେ କେଉଁଭଳି ଭାବରେ ସବୁ ଜିନିଷକୁ ଚାଷୀଟିଏ ଚାଷ କରିପାରୁନି, ତା ପାଖରେ ବିହନ ପହଞ୍ଚି ପାରୁନି, କେଉଁଠି ପାଣି ପହଞ୍ଚି ପାରୁନି, ଚାଷୀଟିଏ ଆଜି ଆତ୍ମହତ୍ୟା କରୁଛି କାରଣ କୋଲ୍ଡ ଷ୍ଟୋର୍ ନାହିଁ। ଦରଦାମ ବୃଦ୍ଧି ହେବନି କେମିତି? ଯେତେବେଳେ ଗୋଟେ ପରିବା ଯେଉଁ ସମୟରେ ବାହାରେ ସେତେବେଳେ ଚାଷୀମାନେ 2 ଟଙ୍କା 3 ଟଙ୍କାରେ ପରିବା ବିକିବେ, ନଷ୍ଟ ହେବ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଶୀତଳ ଭଣ୍ଡାର ରାଜ୍ୟରେ ନାହିଁ, ଯେତେବେଳେ ପରିବା ଷ୍ଟକ୍ ରହିପାରୁନି, ବିଭିନ୍ନ ପରିବାପତ୍ର ଷ୍ଟକ୍ ରହିପାରୁନି, ସେତେବେଳେ ଦରଦାମ ବଢ଼ିବା ସ୍ୱାଭାବିକ। ଏଥିପାଇଁ କମ୍ପ୍ଲିଟଲି ସରକାର ଦାୟୀ, ଏଇଟା ଏକ ପ୍ରାକୃତିକ ଦର ବୃଦ୍ଧି କୃତିମ ଦର ବୃଦ୍ଧି ଯେଉଁଟା ସରକାରଙ୍କ ଦ୍ୱାରା ହେଉଛି, ପ୍ରାକୃତିକ ବିଲକୁଲ ନୁହେଁ।